ଏବେ ବି ଜଳୁଛି ଶିମିଳିପାଳ ନିମଣଦା ଜାମୁଆଣି ଏକତାଳି ରେଞ୍ଜରେ ନିଆଁ। ସାଟେଲାଇଟ୍ ରିପୋର୍ଟରୁ ସ୍ପଷ୍ଟ ହେଲା ନିଆଁ। ନର୍ଥ ଡେପୁଟି ଡାଇରେକ୍ଟର ଅଧୀନରେ ଥିବା 8 ରେଞ୍ଜରୁ 3ଟି ରେଞ୍ଜରେ ଏବେ ବି ନିଆଁ ଜଳୁଛି। ସାଟେଲାଇଟ୍ ରିପୋର୍ଟରେ ନିମଣଦା ଜାମୁଆଣି ଏକତାଳି ରେଞ୍ଜରେ ଗୋଟିଏ ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଜନବସତି ପାଖ ଅଞ୍ଚଳରେ ନିଆଁ ଲାଗିଥିବା କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ କୌଣସି ପଶୁପକ୍ଷୀ ଜନବସତି ଏବଂ ମୂଲ୍ୟବାନ ଗଛର କ୍ଷତି ଘଟିନଥିବା କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷ। ନିଆଁର ପରିସ୍ଥିତି ଏବେ ଗାଁ ପାଖାପାଖି କିଛି କିଛି ଜାଗାରେ ହେଇଛି, ସେଇଟା ଆମର ଲୋକ ଲିଭାଇଛନ୍ତି। ଇଏ ମନ୍ଦା ପାଖରେ ଗୋଟେ ଜାଗାରେ, ଆଜ୍ଞା, ତାପରେ ଇଏ ଜାମୁଆଣି ପାଖାପାଖି, ଆଜ୍ଞା, ନେକ୍ସଟ ଏକାଳି ପାଖାପାଖି। ଆଚ୍ଛା, କୋର୍ ଏରିଆ ତ କିଛି ଆସିନି, ନିଆଁ ତ କିଛି ଆସିନି ନାଇଁ, ଘର ତ ଖାଲି ଇଏ ଆମର ଶାଳ ଶୁଖିଲା ଶାଳ ପତ୍ର ସେଇଟା ଝଳୁଛି। ଗଛକୁ କିଛି ହେଇନି, କିଛି ମୋର୍ଟାଲିଟି ବି ଏବେ ଆମ ପାଖକୁ କିଛି ଡେଟା ଆସିନି। ସାଟେଲାଇଟ୍ରୁ ଆମ ପଏଣ୍ଟ ଆସୁଛି, ଆମେ ଫିଲ୍ଡକୁ ଜଣେଇ ଦଉଛି, ଫିଲ୍ଡରୁ ଆମକୁ ରିପୋର୍ଟିଂ ଇନ୍ସିଡେଣ୍ଟ ଆସୁଛି, ତାପରେ ଆମେ ବି ହାୟର କ୍ୱାର୍ଟର୍ସକୁ ଜଣେଇ ଦଉଛନ୍ତି କି କ'ଣ କ'ଣ ହେଇଛି, ହ୍ୱାଟ ଇଜ୍ ଦ ପ୍ରୋସିଜର୍ ଅଛି। ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ କଂଗ୍ରେସର 6 ଜଣିଆ ଅନୁଧ୍ୟାନକାରୀ ଟିମ୍ ମୟୂରଭଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 4 ଦିନ ମଧ୍ୟରେ ଏହି ଟିମ୍ ଶିମିଳିପାଳର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ତଥ୍ୟ ସଂଗ୍ରହ କରି PCC ସଭାପତିଙ୍କୁ ପ୍ରଦାନ କରିବେ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ହେବ ନାହିଁ, ଜଙ୍ଗଲକୁ ସୁରକ୍ଷା ଦେଇ ହେବ ନାହିଁ। ମୁଁ ଦେଖିବାକୁ ଚାହୁଁଛୁ, ଆମେ ଆମ କମିଟି ଦେଖିବାକୁ ଚାହୁଁଛି, ଯେଉଁ ବନ ସୁରକ୍ଷା ସମିତି ସବୁ ଗଠିତ ହୋଇଥିଲା ସେମାନେ ବାସ୍ତବିକ କ୍ରିୟାଶୀଳ ଅଛନ୍ତି କି ନାହିଁ, ସେମାନେ ଗୋଟେ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କରେ କାମ କରୁଛନ୍ତି କି ନାହିଁ, ଏବଂ ଏଇ ନିଆଁ ଲାଗିବା ଏବଂ ନିଆଁକୁ ଲିଭେଇବା ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ଏଇ କ୍ଷେତ୍ରରେ ସେମାନଙ୍କର ଭୂମିକା ସବୁ କ'ଣ ଅଛି ଆମେ ଦେଖିବାକୁ ଚାହୁଁଛୁ। ଆଉ 3 ନମ୍ବର ହେଉଛି ବାରିପଦା ଏବଂ ମୟୂରଭଞ୍ଜରେ ଯେଉଁମାନେ ପରିବେଶବିତ୍ ଅଛନ୍ତି, ଯେଉଁମାନେ ପରିବେଶକୁ ନେଇ କାମ କରୁଛନ୍ତି, ଶିମିଳିପାଳକୁ ନେଇ କାମ କରୁଛନ୍ତି, ଏବଂ କିଛି ଯେଉଁ NGO ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଭେଟିବୁ ଏବଂ ସେମାନଙ୍କ ପାଖରୁ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିବୁ, ଯେଉଁ ତଥ୍ୟର ଆଧାରରେ ଆମେ ଗୋଟେ ରିପୋର୍ଟ ଦେବୁ PCCକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ PCC ପକ୍ଷରୁ ରିପୋର୍ଟ ଦିଆ ହେବ। ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜୈବ ମଣ୍ଡଳରେ ନିଆଁ ଅନବରତ ଜଳି ଚାଲିଥିବା NASA ସାଟେଲାଇଟ୍ର ଗତକାଲି ଏକ ଭାଇରାଲ ଫଟୋ ସାମ୍ନାକୁ ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ନିଆଁ ବର୍ତ୍ତମାନ ବନ ବିଭାଗ ଦ୍ୱାରା ଆୟତ୍ତ ହୋଇନଥିବା କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଯେଉଁ ନିଆଁଟା ଜଳୁଛି ସେ ନିଆଁଟା ରାତି ଭିତରେ ଯେତେଟା ଚୋରି ଯାଇଥିବ ପବନରେ ତାକୁ ବିଭାଗ ଲିଭେଇ ପାରିବନି। ବିଭାଗ ଯଦି ଆରମ୍ଭରୁ ନିଆଁଟାକୁ ଯୋଗି ଦେଇଥାନ୍ତେ, ଯେତେବେଳେ ଢିଲା ମାରିଦେଇଛନ୍ତି ଅଧିକାରୀ 8-10 ଦିନ ଯେତେବେଳେ ଢିଲା ମାରିଦେଇଛନ୍ତି ସେଇ ସମୟରୁ ଯଦି ସେ ଲିଭେଇଥାନ୍ତେ ତାହେଲେ ଆଜି ଏତେଟା ନିଆଁ ଲାଗିନଥାନ୍ତା। ତେଣୁ ବର୍ତ୍ତମାନ କେବଳ ଲିଭେଇ ପାରିଲେ ଭଗବାନ ଲିଭେଇବେ ବା ନିଆଁ ଜଳିକି ପୁରା ସରିଯିବ। ଶିମିଳିପାଳରେ ନିଆଁ ଲାଗିବା ନେଇ ପ୍ରଥମେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଥିଲେ ମୟୂରଭଞ୍ଜ ରାଜ ପରିବାରର ରାଜକୁମାରୀ ଅକ୍ଷିତା ଭଞ୍ଜଦେଓ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଆସିବା ପରେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ରାଜ୍ୟ ସରକାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।